राजधानी डी ब्रदर्स आतंक व्यवसायी को दादावटी मागेबा सह होईछि मरणांतक आक्रमण। राजधानी रसुलगढ़ शिल्पांचल व्यवसायी निकुंज छोटराई उपर होईछि आक्रमण। ऑफिस रे व्यापक भंगारुजा सह होईछि लुटपाट। घटनार खोलताड़ आरंभ करिछि कमिश्नरेट पुलिस। राजधानी रे दुर्वृत्तक दादागिरी व्यवसायी को दादावटी मागेबा सह मरणांतक आक्रमण। ଫଳସାମନ୍ତ ବ୍ରଦର୍ସ ଲିଙ୍କ ନେଇ ପୋଲିସର ତନାଘଣା। ବ୍ୟବସାୟୀଙ୍କୁ ଦାଦାବଟି ମାଗିବା ସହ ମରଣାନ୍ତକ ଆକ୍ରମଣ ଘଟଣା ପୁରା ରସୁଲଗଡ଼ ଶିଳ୍ପାଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆକ୍ରମଣର ଶିକାର ହୋଇଛନ୍ତି ଭାଲେଣ୍ଟିନା ପାଇପ୍ କାରଖାନାର ମାଲିକ ନିକୁଞ୍ଜ ଛୋଟରାୟ। ସୋମବାର ରାତିରେ 7ରୁ 8 ଜଣ ଦୁର୍ବୃତ୍ତ ନିକୁଞ୍ଜଙ୍କ ଅଫିସରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏମିତିକି ଦୁର୍ବୃତ୍ତମାନେ ଧଳସାମନ୍ତ ଭାଇଙ୍କ ନାଁରେ ନିକୁଞ୍ଜଙ୍କୁ ମାଗିଛନ୍ତି 5 ଲକ୍ଷ ଟଙ୍କାର ଦାଦାବଟି। କ'ଣ ହେଲା କ'ଣ ହେଲା ପଚାରିଲେ ଫୋନ୍ ପେ କ'ଣ ହେଲା କ'ଣ ନା ଭାଇ ପଠେଇଛନ୍ତି କି କେଉଁ ଭାଇ କ'ଣ ମୁଁ ତ କିଛି ଭାଇ ଭାଇ ଜାଣିନି ନା ଭାଇ ପଠେଇଛି ଭାଇ ଜାଣିନୁ ମୁଁ କିଏ ସେ କ'ଣ ସାମନ୍ତ ଧଳ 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 ମୁଁ କେଉଁ ଧଳ ମୁଁ ଆକ୍ଚୁଆଲି ଧଳ କିଏ ଧଳ ସାମନ୍ତ ମୁଁ କାହିଁକି ସେ କଥା ଭାବିବି ବୋଲି ମୁଁ ଜାଣିନି ତାହେଲେ ବସ୍ ବୋଲି ମୋତେ ପେଲି ପେଲି ମୋ ଚେୟାରକୁ ନେଇଗଲେ ମୋର ସେଠି ପାୱାର ପ୍ୟାକ୍ ମୋ ମୋବାଇଲ ସବୁ ନେଇଗଲେ ପର୍ସ ଛୁଆ ହେଇଥିଲା ନେଇଗଲେ। ଘଟଣା ପରେ ବ୍ୟବସାୟୀ ନିକୁଞ୍ଜ ଛୋଟରାୟ ଏବେ ଭୟଭୀତ। କାହାରି ସହ ତାଙ୍କର କୌଣସି ଶତ୍ରୁତା ନାହିଁ କି ପୂର୍ବରୁ କେବେ ବି ତାଙ୍କୁ କେହି ଦାଦାବଟି ମାଗିନଥିବା କହିଛନ୍ତି। ସେପଟେ ଘଟଣାକୁ ଗୁରୁତର ସହ ନେଇଛି କମିଶନରେଟ ପୋଲିସ। ବିଭିନ୍ନ ଦିଗ ଉପରେ ଆରମ୍ଭ କରିଛି ତନାଘନା। ପଶିକରି କିଛି ଭଙ୍ଗାରୁଜା କରିଥିଲେ ଏବଂ କିଛି ତାଙ୍କର ଯୋଉ ଅର୍ଣ୍ଣାମେଣ୍ଟସ କିଛି ବି ନେଇଥିଲେ ତାଙ୍କୁ ଆସଲ୍ଟ ବି କରିଥିଲେ ସେ ସଂକ୍ରାନ୍ତରେ କେସ୍ ବି ରେଜିଷ୍ଟ୍ରେସନ କରାହେଇଛି। ଆଉ ବର୍ତ୍ତମାନ ଯେହେତୁ ସେ କିଛି କ୍ଲୁ ଦେଇପାରୁନାହାନ୍ତି ଆମ ତରଫରୁ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ କେଉଁମାନେ ଏ କାମ କରିଛନ୍ତି। ପାଖଆଖର CCTV ଫୁଟେଜ୍ ବି ଅନୁଧ୍ୟାନ କରିବା ପାଇଁ ଆମର ଚେଷ୍ଟା କରାହେଉଛି। ପ୍ରଶ୍ନ ଉଠୁଛି ଦାଦାବଟି ପଛରେ ଡି ବ୍ରଦର୍ସଙ୍କ ହାତ ଅଛି କି? ଜେଲ୍ରେ ରହି ଡି ବ୍ରଦର୍ସ ନିଜ କଳା ସାମ୍ରାଜ୍ୟ ଚଳାଇଛନ୍ତି କି ନା ତାଙ୍କ ନାଁରେ ଅନ୍ୟ ଦୁର୍ବୃତ୍ତ ସୃଷ୍ଟି କରୁଛନ୍ତି ଆତଙ୍କ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ପ୍ରବୀଣ ପ୍ରଧାନ, ଇଟିଭି ନ୍ୟୁଜ୍।